ମୁଁ ଭାରତୀ ଦାସ ଗୋପାଳମାଲ ସମ୍ବଲପୁରରୁ ମୋର ସ୍ୱରଚିତ କବିତା ଚେତନାକୁ ପାଠ କରିବାକୁ ଯାଉଛି। ଏଇ ଚେତନା ମୋର ଜୀବନର ପ୍ରତିକୂଳ ବେଳରେ କିଛି ହେବାର ବ୍ୟକ୍ତିତ୍ୱ ଉକୁଟି ଉଠିଛି। ଏହି ଚେତନାରେ ଜୀବନର ମହାବାତ୍ୟାରେ ଗୋଟାଇଛି। ଏହି ଚେତନାକୁ ଭାବନାର ଆନ୍ଦୋଳନରେ ମୋର କବିତା ଚେତନା ଚେତାବନୀ ଦେଇଛି। ଏ ଜୀବନକୁ ମୋର ଶ୍ରୋତା ବନ୍ଧୁ ନିଶ୍ଚୟ ଶୁଣିବେ ବୋଲି ମୋର ଆଶା। ଯାଅରେ ସାରସ ହଂସ ମାନସ ଭିତରେ ଖୋଜି ଆଣିଦେବୁ ତଥ୍ୟ ତତ୍ପଦର୍ଶନରେ ସାରସ ହଂସ ମାନସେ ଦେଉଥାଏ ବଳ ଜୀବନ ଜୁଆର ମଧ୍ୟରେ ଖୋଜଇ ସେ କୂଳ ମୁହୁର୍ମୁହୁଃ ମୃତ୍ୟୁମୁଖେ ପଡ଼ଇ ମାନସ ଉଦ୍ଧାର କରି କହଇ ସେ ସାରସ ହଂସ ହସ୍ୟାର୍ଣ୍ଣବ ସମାଜରେ ପଡ଼ିବୁରେ ତୁହିଁ ଚେତନାମୟରେ ଚାଲ ତୁହିଁ ପଥବାହୀ କଣ୍ଟକମୟ ହୋଇଛି ପ୍ରତିଆଡ଼େ ତୋର ସୁକର୍ମ ଦ୍ୱାରରେ ଚାଲ ହୋଇବୁ ତୁ ପାର ସାରସ ହଂସର ନାହିଁ କେଉଁଠି ରକ୍ଷକ ମାନସ ସାଥିରେ ବଳା ତାର ସୁଖ ବାହ୍ୟ ସୁଖ ବୋଲି କରି କିଛି ଜାଣି ନାହିଁ ସ୍ୱାର୍ଥପର ସମାଜରେ ବଞ୍ଚଇ ଯେ ସେହି ଅର୍ଥ ପିପାସୁ ଅଛନ୍ତି ଯେତେ ସମାଜରେ ତାଙ୍କ ଢଙ୍ଗରଙ୍ଗ ବଚ ସାରେ ସିଏ ଥରେ ଏହି ଦୁରାବସ୍ଥା ଦେଖି ଚାହେଁ ଜଳ ନୟନରୁ ବୋହି ପଡ଼େ ତାର ଅଶ୍ରୁ ଜଳ ଦେଖି ନୟନରୁ ଜଳ ପୋଛଇ ମାନସ ଊର୍ଦ୍ଧ୍ୱ ସ୍ୱରରେ କହଇ ସେ ସାରସ ହଂସ କାହିଁକି ଅସ୍ଥିର ଚିତ୍ତ ହେଉଛୁ ମାନସ ମନୋବଳ ରଖ ତୋର ନ ହୁଅ ହତାଶ ଦେଖାଅ ତୋର ଦୁର୍ଗା ଅବତାର ମହିଷାସୁରମାନଙ୍କ ଗର୍ବ କର ଚୂର ମାନସ ସମୁଦ୍ରେ ସୁଖେ କର ସନ୍ତରଣ ତାପରେ ଆସିବ ତୋର ଲୁପ୍ତ ଦିବ୍ୟ ଜ୍ଞାନ ଅଶ୍ରୁ ମୋର ଶକ୍ତି ମାନସ କହଇ ମୁହିଁ ନୁହଁଇ ଅସ୍ଥିର ଅଶ୍ରୁ ମୋର ଶକ୍ତି ମନ ହୋଇଯାଏ ସ୍ଥିର ବୁଦ୍ଧି ବିଚାର ବଢ଼ିବ ନବ ଆଲୋକରେ ନିୟତି ପରାଶକ୍ତିଙ୍କୁ ନିବେଦନ କରେ ଆତ୍ମାର ଦର୍ଶନ ଆଣି ଦେବେ ମୋ ମାନସେ ସୁଗମ ହୋଇବ ମତେ ବଞ୍ଚିବା ନିମନ୍ତେ ଧନ୍ୟବାଦ। ଆପଣ ସବସ୍କ୍ରାଇବ୍ କରିଦେବେ ବେଲ୍ ବଟନ୍କୁ ଟିକେ ଦବାଇ ଦେବେ। ଆଉ ମୁଁ ରହିଲି ଜୟ ଜଗନ୍ନାଥ।